everyone, welcome back to Ghar ka Khanna with Gungun. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ରେସିପି ନେଇକି ଆସିଛି। ତା ହେଉଛି ରସମଲାଇ କେକ୍। ତେବେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ହୁଏ। ମୁଁ ଏଠି ମଇଦା 1 କପ୍ ନେଇଛି ଆଉ ମୁଁ ଏଠି ହାଫ୍ କପ୍ ଚିନିକୁ ପାଉଡର କରିକି ନେଇଛି। ମୁଁ ଏଠି ବଏଲ୍ଡ ମିଲ୍କ 2.5 କପ୍ ନେଇଛି। 2 କପ୍ ମଲାଇ ବନେଇବା ପାଇଁ, ଯେହେତୁ ଏଟା ମଲାଇ କେକ୍, ଆଉ ହାଫ୍ କପ୍ କେକ୍ର ବ୍ୟାଟର ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ କଣ୍ଡେନ୍ସଡ୍ ମିଲ୍କ ନେଇଛି। ଆପଣ ଘରେ ବି ବନେଇ ପାରିବେ। 1/3 କପ୍ ଦହି ନେଇଛି। 1/4 କପ୍ ରିଫାଇଣ୍ଡ ଅଏଲ୍ ନେଇଛି। ଗୋଟେ ଛୋଟ ଚାମଚ ବେକିଂ ପାଉଡର ନେଇଛି। ଅଧା ଛୋଟ ଚାମଚ ବେକିଂ ସୋଡା ନେଇଛି। ଗୋଟେ ପିଞ୍ଚ ଗୁଜୁରାତିର ଗୁଣ୍ଡ ନେଇଛି। ଆଉ କିଛି ଆଲମଣ୍ଡ ଆଉ ପିସ୍ତାଚିଓକୁ ଚପ୍ଡ କରିକି ନେଇଛି କେକ୍ ଉପରେ ଗାର୍ନିଶ କରିବା ପାଇଁ। ଆଉ କିଛି କେଶର ନେଇଛି, କିନ୍ତୁ ଏଟା ବିଲକୁଲ ହି ଅପସନାଲ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସରେ ଗୋଟେ କଡ଼େଇ ବସେଇ ଦଉଛି। ସେଇଥିରେ 2 କପ୍ କ୍ଷୀର ଆଡ୍ କରିଦଉଛି। କ୍ଷୀରକୁ ମିଡିୟମ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦବା। କ୍ଷୀର ବଏଲ୍ ହେଇ ଆସିଲାଣି। ଏବେ ମୁଁ ସେଥିରେ କଣ୍ଡେନ୍ସଡ୍ ମିଲ୍କ ଆଡ୍ କରିଦଉଛି। ଯେହେତୁ ମୁଁ ଏଥିରେ କଣ୍ଡେନ୍ସଡ୍ ମିଲ୍କ ଆଡ୍ କରୁଛି, ସେଥିପାଇଁ ମୁଁ ଏଥିରେ ଚିନି ଆଡ୍ କରୁନି। ଦେଖନ୍ତୁ, ଆକୁ କଣ୍ଟିନ୍ୟୁଅସଲି ଏମିତି ସାଇଡ୍ରୁ ଆଉ ତଳୁ ଚଲଉଥିବେ, ନହେଲେ ଲାଗିଯିବାର ଚାନ୍ସ ଥାଏ। ଆମେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ହିଁ ଏହାର ମଲାଇ ବନେଇବା। ଆମେ এই କ୍ଷୀରକୁ ଏବେ ତା କ୍ୱାଣ୍ଟିଟିର ପାଖାପାଖି ଅଧା ହେବା ପର୍ଯ୍ୟନ୍ତ ବଏଲ୍ କରିବା। ଦେଖନ୍ତୁ, କ୍ଷୀର ଫୁଟି ଫୁଟି ଅଧା ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଗୋଟେ ପିଞ୍ଚ ଗୁଜୁରାତିର ଗୁଣ୍ଡ ନେଇଥିଲି ତାକୁ ଆଡ୍ କରିଦଉଛି ଆଉ ଭଲ ଭାବରେ ଏମିତି ମିକ୍ସ କରିଦଉଛି। ଏବେ ଆମେ ସେଥିରେ ଅଳ୍ପ କିଛି କେଶର ଆଡ୍ କରିଦେବା ଆଉ ତାକୁ ଭଲ ଭାବରେ କିଛି ସମୟ ପାଇଁ ମିକ୍ସ କରିଦେବା। ନହେଲେ ତ ଆପଣ 2ରୁ 3 ବଡ଼ ଚାମଚ ଗରମ କ୍ଷୀରରେ କିଛି କେଶରକୁ ଭିଜେଇକି ରଖିଥିବେ, ଏଇ ଟାଇମ୍ରେ ଆଡ୍ କରିଦେବେ। ଏବେ ଆମର ମଲାଇ ବିଲକୁଲ ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ମଲାଇକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ କେକ୍ ଟିନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଗ୍ରୀସ୍ କରିଦେଉଛି। ଏବେ ମୁଁ ସେ କେକ୍ ଟିନ୍ରେ ଅଳ୍ପ କିଛି ମଇଦା ଛିଞ୍ଚି ଦେଉଛି ଆଉ ତାକୁ ଭଲ ଭାବରେ ସବୁଆଡ଼େ ଲଗେଇ ଦେଉଛି। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି ତାହେଲେ ଆପଣ ବଟର ପେପରରେ ବି କରିପାରିବେ। ଏବେ ମଇଦା ଭଲ ଭାବରେ ଚାରିପଟେ ଲାଗି ସାରିଲା ପରେ ଏକ୍ସଟ୍ରା ଯେଉଁଟା ହେଉଛି ତାକୁ ବାହାର କରିଦେବା। କେକ୍ କରିବା ପୂର୍ବରୁ ଆମେ ପ୍ରେସର କୁକର ବା କଡ଼େଇକୁ ପ୍ରିହିଟ୍ କରିଦେବା। ସେଥିପାଇଁ ପ୍ରେସର କୁକରରେ ଅଳ୍ପ କିଛି ଲୁଣ ଦେଇଦେଉଛି। ତାପରେ ସେ ଷ୍ଟାଣ୍ଡ ରଖିକି କଭର ଦେଇଦେଉଛି। ଆମେ ପ୍ରେସର କୁକର ହୁଇସିଲ୍ ଆଉ ତା ରିଙ୍ଗ ଖୋଲିଦେବା। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ କେକ୍ର ବ୍ୟାଟର ବନେଇବା ପାଇଁ ଗୋଟେ ମିକ୍ସିଂ ବାଉଲରେ 1/4 କପ୍ ତେଲ ନେଇଯାଉଛି। ସେଥିରେ ଯେଉଁ ଚିନିକୁ ପାଉଡର କରିକି ରଖିଥିଲେ ତାକୁ ଆଡ୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଦହି ନେଇଥିଲେ ତାକୁ ଆଡ୍ କରିଦେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଏଥିରେ ଟିକେ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଆପଣଙ୍କୁ ଯେଉଁ ଏସେନ୍ସ ଭଲ ଲାଗେ ଆପଣ ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେ ମିକ୍ସିଂ ବାଉଲ ଉପରେ ଗୋଟେ ଛଣା ରଖିଦେବା। ସେଥିରେ ମଇଦାକୁ ଦେଇଦେବା, ବେକିଂ ପାଉଡର ଆଉ ବେକିଂ ସୋଡାକୁ ବି ଦେଇଦେବା ଆଉ ତାକୁ ଭଲ ଭାବରେ ଚଲେଇଦେବା, ଯାହାଦ୍ୱାରା ଯେଉଁ ଖଦଡ଼ା ଅଂଶ ଥିବ ସେଇଟା ବାହାରିଯିବ ଆଉ କେକ୍ର ବ୍ୟାଟରଟା ବହୁତ ହି ସ୍ମୁଥ ହେବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ହାଫ୍ କପ୍ କ୍ଷୀର ନେଇଥିଲେ ତାକୁ ଗ୍ରାଜୁଆଲି ଅଳ୍ପ ଅଳ୍ପ ଆଡ୍ କରିକି ଆମେ ତାର ଗୋଟେ ସ୍ମୁଥ ବ୍ୟାଟର ବନେଇବା। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ନୂଆ ଭିଡ଼ିଓ ବିଲକୁଲ ବି ମିସ୍ କରିବେନି। ଯଦି ଆପଣମାନଙ୍କୁ ମୋ ଏହି ମଲାଇ କେକ୍ର ରେସିପି ଭଲ ଲାଗୁଛି ତେବେ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିଦେବେ। ଏବେ ଆମ କେକ୍ର ବ୍ୟାଟର ରେଡି ହେଇଯାଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି ଏମିତି ହିଁ ହେବା ଦରକାର। ଏବେ ଆମେ ଯେଉଁ କେକ୍ ଟିନ୍କୁ ଗ୍ରୀସ୍ କରିକି ରଖିଥିଲେ ସେଇଥିରେ এই ବ୍ୟାଟରକୁ ଦେଇଦେବା। ତାପରେ ତାକୁ ଆମେ 2-3 ଥର ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା ଭିତରେ ଏୟାର ରହିଯିବନି। ଏବେ ଆମେ ପ୍ରେସର କୁକରର ଲିଡ୍ ବାହାର କରିକି କେକ୍ ଟିନ୍କୁ କେୟାରଫୁଲି ଭିତରେ ରଖିବା। ଆପଣ ଏହାକୁ କଡ଼ାଇରେ ବି କରିପାରିବେ। ତାପରେ ଲିଡ୍ ବନ୍ଦ କରିକି ତାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। ଆପଣ କେକ୍କୁ ଓଭନରେ 25 ମିନିଟ୍ ପର୍ଯ୍ୟନ୍ତ 180 ଡିଗ୍ରୀରେ ବେକ୍ କରିବେ।
30 ମିନିଟ୍ ପରେ ଲିଡ୍ ଖୋଲିକି ଗୋଟେ ଟୁଥପିକ୍ରେ କେକ୍ର ମଝିରେ ପସେଇକି ଦେଖିବେ ଯଦି ଟୁଥପିକ୍ଟା କ୍ଲିଅର୍ ଆସିଲା ତାହେଲେ କେକ୍ ହେଇଯାଇଛି। ଯଦି ନ ହେଇଛି ତାହେଲେ ଆପଣ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତା ବେକ୍ କରିକି ଚେକ୍ କରିବେ। ଦେଖନ୍ତୁ ଟୁଥପିକ୍ କ୍ଲିଅର୍ ଆସିଛି, ତାମାନେ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଗୋଟେ ଛୁରୀ ବା ଚାମଚ ସାହାଯ୍ୟରେ ତା ସାଇଡ଼୍କୁ ଏମିତି ଧୀରେ ଧୀରେ କରିକି କେକ୍ଟିକୁ ବାହାର କରିବା। କେକ୍ ତ ହେଇଯାଇଛି। ଏବେ ଆମେ ରସମଲାଇ କେକ୍ ବନେଇବା ପାଇଁ ଆପଣ ସେଇ କେକ୍ ଟିନ୍ ନହେତ ଯେଉଁ ବୋରୋସିଲ୍ କେକ୍ ଟିନ୍ ଆସୁଛି ନହେଲେ ତ କେଉଁ ପ୍ଲେଟ୍ କିମ୍ବା ଟ୍ରେକୁ ଟ୍ରାନ୍ସଫର୍ କରିକି ଆମେ ରସମଲାଇ କେକ୍ ବନେଇବା। ତାପରେ ଆମେ ଗୋଟେ ଛୁରୀ ବା ଚାମଚ ସାହାଯ୍ୟରେ ତା ଉପରକୁ ଏମିତି କଣା କଣା କରିଦେବା, ଯାହାଦ୍ୱାରା ଆମେ ଯେଉଁ ମଲାଇ ବନେଇକି ରଖିଥିଲେ ତା ଉପରେ ଢାଳିଲେ ସେଇଟା ଅବଜର୍ଭ କରିଯିବ। ଦେଖନ୍ତୁ ଆମେ ଯେଉଁ ମଲାଇ ବନେଇକି ରଖିଥିଲେ ତା ଉପରେ ଆମେ ଏମିତି ଢାଳିବା। ଅଳ୍ପ କିଛି ମଲାଇ ଦେଇ ସାରିଲା ପରେ ସେଇଟା ଦେଖନ୍ତୁ କେମିତି ଅବଜର୍ଭ କରିଗଲା। ତାପରେ ଆମେ ଅଳ୍ପ କିଛି ମଲାଇ ଦେଇକି ତାପରେ ଯେଉଁ କାଟିକି ରଖିଥିବା ଆଲମଣ୍ଡ ଆଉ ପିସ୍ତାଚିଓକୁ ଗାର୍ନିଶ୍ କରିଦେବା। ଦେଖନ୍ତୁ କେକ୍ଟା କେତେ ଟେଷ୍ଟି ଦେଖାଯାଉଛି ଆଉ ଟ୍ରଷ୍ଟ ମି ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ତାକୁ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବା। ତାପରେ ଆମେ ତାକୁ ସର୍ଭ କରିବା। ଅଧଘଣ୍ଟା ପରେ ଫ୍ରିଜ୍ରୁ ଖୋଲି ଦିଅନ୍ତୁ ଆଉ ତାକୁ କାଟିକି ସର୍ଭ କରନ୍ତୁ। ଆଉ ସର୍ଭ କଲାବେଳେ ତା ଉପରେ କିଛି ମଲାଇ ଦେଇଦେବେ, ଯାହାଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଖାଇବା ପାଇଁ ବିଲକୁଲ ଛେନାପୋଡ଼ ଭଳି ଲାଗିବ। ଆପଣ ଯେକୌଣସି ବର୍ଥଡେ ବା ଆନିଭର୍ସରୀ ପାର୍ଟିରେ ଏହାକୁ ବନାନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ।